ଆଜି ମୁଁ ଯେଉଁ ଜିନିଷଟା ବନାଉଛି, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ସିଏ ହେଉଛି ମେଥି ଶାଗର ପରଟା। ସ୍ପେଶାଲି ଶୀତ ଦିନରେ ଯେଉଁ ମେଥି ଶାଗ ମିଳେ, ତା'ର ଟେଷ୍ଟ ହିଁ କିଛି ଅଲଗା। ତ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ମେଥି ଆଳୁର ପରଟା, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଟିକେ କରିବା କଷ୍ଟ, କାହିଁକିନା ମେଥି ଶାଗଟା ଟିକେ ବାଛିବା କଷ୍ଟ। ତ ମେଥି ଶାଗକୁ ବାଛିକି ଧୁଆ ଧୁଇ କରି କାଟିଦେଲି। ସେଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜୁଆଣି ପକାଇକି, ଅଟା ଦେଇକି ଭଲକିନା ଚକୁଡ଼ି ଦେଲି। ସେପଟେ ଆଳୁକୁ ସିଝେଇ ଦେଇଥିଲି। କିଛି ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିନେଲି। ଆଳୁ ସିଝାରେ ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଆଳୁ ପୁର ମସଲା ମୁଁ ଏଠି ବନେଇଦେଲି। ତାପରେ ଯେଉଁ ଅଟା ଚକୁଟିକି ରଖିଥିଲି, ତାକୁ ଭଲକିନା ହାତରେ ଏମିତି ଖେଳେଇ ଦେଇକି, ତା ଭିତରେ ଆଳୁ ପୁର ମସଲା ଦେଇକି ଭଲକିନା ଗୋଲ ଗୋଲ କିନା ବେଲି ଦେଲି। ଆଉ ଶୀତ ଦିନରେ ସତ କଥା, ଏଇ ମେଥି ଶାଗ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ତାପରେ ତାକୁ ଓଲଟ ପାଲଟ କରିକି ତେଲ ଦେଇକି ବଢ଼ିଆ କିନା ସେକିଦେଲି। ୟା ସହିତ ମୁଁ ଗୋଟେ ଚଟଣି ବି ବନେଇଥିଲି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ